ଗୋଟେ ଜାଗାରେ ଆଲୋଚନା ହେଉଥିଲା ଯେ ସବୁଠାରୁ ଶ୍ରେଷ୍ଠ ଦାନ କ'ଣ, ଅନ୍ନଦାନ ନା ଜ୍ଞାନଦାନ? କିନ୍ତୁ ଆମେ ସମସ୍ତେ ଜାଣିଛୁ ଯେ ଅନ୍ନଦାନ ସବୁଠାରୁ ବଡ଼ ଦାନ, କିନ୍ତୁ ନା, ସବୁଠାରୁ ବଡ଼ ଦାନ ହେଉଛି ଜ୍ଞାନଦାନ। କାହିଁକି ନା ଜ୍ଞାନ ଦ୍ୱାରା ଯେଉଁ ପ୍ରାପ୍ତ ମିଳେ, ଯାହାଙ୍କ ଠାରୁ ଜ୍ଞାନ ପ୍ରାପ୍ତ ମିଳେ, ସେ ଜ୍ଞାନକୁ ଯଦି ତାଙ୍କ କର୍ମରେ ସିଏ ଯୋଗ କରନ୍ତି, ତାହେଲେ ସିଏ ନିଶ୍ଚିତ ଭାବରେ ତାଙ୍କର ଉନ୍ନତି କରନ୍ତି। ଯେମିତି ଆମେ ଗୋଟେ ଲୋକକୁ ଯଦି ଗୋଟେ ମାଛ ଦେବା, ଆଜି ଗୋଟେ ଦିନ ଗୋଟେ ପିସ୍ ମାଛ ଦେବା, ସିଏ ଆଜି ଖାଇବ। କାଲି ଗୋଟେ ପିସ୍ ମାଛ ଦେବା, ସିଏ ମାଛ ଖାଇବ। ପରଦିନକୁ ଦେବା, ଖାଇବ। କିନ୍ତୁ ତହିଁଆର ଦିନ ଯଦି ଆମେ ନ ଦେଉ, ତାହେଲେ ସିଏ ମାଛ ଖାଇବା ପାରିବ ନାହିଁ। ସେମିତି ଯଦି ତାକୁ ମାଛ ଧରିବାଟା ଶିଖି ଦିଆଯାଏ ଯେ ଏଇ ଭାବରେ ମାଛକୁ ଧରିଦେଲେ ମାଛ ଆସିଯିବ ଏବଂ ତୁମେ ପ୍ରତ୍ୟେକ ଦିନ ଖାଇପାରିବ, ବା କୌଣସି ଏକ କଳା, କୌଣସି ଏକ ଶିକ୍ଷାକୁ ଆମେ ଯଦି ତାକୁ ଶିଖେଇ ଦିଆଯାଏ, ତାହେଲେ ସିଏ ସେ କଳାକୁ ବୃତ୍ତି କରି ସେ ନିଶ୍ଚିତ ଭାବରେ ସିଏ ପ୍ରତ୍ୟେକ ଦିନ ତା ଜୀବନଟା ସୁଖମୟ ହେଇପାରେ। ସେମିତି ସବୁଠାରୁ ଜ୍ଞାନ ଦାନ ହେଉଛି ସବୁଠାରୁ ଶ୍ରେଷ୍ଠ ଦାନ। ନମସ୍କାର।